ଚିତା ଆଉ ନେତା। ଚିତା ବୁଲଇ ବଣରେ ଖାଦ୍ୟ ଖୋଜିବାକୁ, ନେତା ବୁଲଇ ଦେଶରେ ଧନ ଅର୍ଜିବାକୁ। ଚିତା ବୁଲଇ ବଣରେ ଖାଦ୍ୟ ଖୋଜିବାକୁ, ନେତା ବୁଲଇ ଦେଶରେ ଧନ ଅର୍ଜିବାକୁ। ଦୁହିଁଙ୍କ ତରିକା ପ୍ରାୟ ଏକା ପ୍ରକାରର, ଚିତାର ପଶୁ ଆଉ ନେତାର ଜନତା ଶିକାର। ଦୁହିଁଙ୍କ ତରିକା ପ୍ରାୟ ଏକା ପ୍ରକାରର, ଚିତାର ପଶୁ ଆଉ ନେତାର ଜନତା ଶିକାର। ଚିତା ଆକ୍ରମଣ କରେ ଲୁଚି ଛପି ରହି, ହେଲେ ନେତା ଜନତାଙ୍କୁ ଶୋଷେ ମିଛ କଥା କହି। ଚିତା ଲମ୍ଫ ମାରୁଥାଏ ଦୂରକୁ ଦୂରକୁ, ନେତା ବି ଲମ୍ଫ ମାରଇ ଦଳରୁ ଦଳକୁ। ଦୁହେଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ସ୍ୱାର୍ଥ ସରିଗଲା ପରେ ଯାଆନ୍ତି ବଦଳି। ଚିତା କିନ୍ତୁ ଖାଦ୍ୟ ଥିଲେ କରେ ନା ଶିକାର, ଯେତେ ଥିଲେ ନେତା କିନ୍ତୁ ନ ଛାଡ଼େ ଶିକାର। ଏଣୁ ଏ ନେତାଠୁ ଚିତା ନିଶ୍ଚୟ ଉତ୍ତମ, ବୁଝିପାରୁନାହିଁ ସିନା ଏଇ ମଣିଷ ଅଧମ।